सरिला सुंदरी नंदिनी खेल लगला 420 दफा एथर जेल भितर भिड़े को करीब वीडियो कॉल छाटी पिटी हेबे वीडियो कॉल पाई हाँ दर्शक बंधु ये होची चैनी चिकनी न्यूड वीडियो कॉल वाली नंदिनी जी निज बासर राति रे देखेला निज खोला देह स्वामी बदल रे प्रेमिक भिणई सह करूला रासलीला वीडियो कॉल रे सिना मन बुझौला हेले मन खोजुला भिणई को स्वामी बदल रे स्वप्न देखुला प्रेमिक पाखरे थांता कि हेले कौन हेब सबु किछि ओलट पालट हो गला गोटे राति रे खेल बदली गला आज्ञा ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି ସେ ପିଲା ଏତେ ଓଲା ଦେଖନ୍ତୁ ସେ ଯେତିକି ବି କଥା କୁହନ୍ତି ନା ତାଙ୍କ ପାଟି ବହୁତ ଥଙ୍ଗାଏ ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି ତ ଏମିତି କଣ ହେଲା ଯେ ଯୋଉ ଝିଅ ସେ ଘରୁ ବାହାରିବାକୁ ବାଧ୍ୟ ହେଲା ହଁ ଶୁଣନ୍ତୁ ଯେତେବେଳେ ମୋ ଫ୍ୟାମିଲି ମାନେ ଯେତେବେଳେ ବାହାଘର ଆସିଲା ମଧ୍ୟସ୍ଥି ଦିଟା ଆସିଥିଲେ ସେତେବେଳେ କଥାବାର୍ତ୍ତା ହେଇକି ତାଙ୍କ ଘରୁ ଗୋଟେ ମଧ୍ୟସ୍ଥି ଆସିଥିଲେ ସେ ଚିହ୍ନା ପରିଚୟ ହେଇକି ଆମ ଘର ପାଖରେ ବି ଗୋଟେ ମଧ୍ୟସ୍ଥି ଆସିଥିଲେ ସେ ଆସିଲା ଭିତରେ ତାଙ୍କ ଭିତରେ କଥା ହେଇକି ମାନେ କଣ ଏମିତି ହେଲା ତାପରେ ସେ ମଧ୍ୟସ୍ଥି ମାନେ ଭୁଲଭାଲ ବାହାରିଲେ ଭୁଲ ଯେହେତୁ ବାହାରିଲେ କଥାବାର୍ତ୍ତା ହେଇକି ସେ ମଧ୍ୟସ୍ଥି ମାନେ କହିଲେ ଯେ ତମେ ତମ ଆଡୁ ମାଗ ଯେ ଆଉ 500,000 ମାଗ ତାପରେ ଯାଇକି ଆମେ ବାହା କରିବୁ କିନ୍ତୁ ମୋ ମା କହିଲେ ଯେ ମୋ ଯେହେତୁ ମାନେ ଟଙ୍କା ପଇସା ଦେଇପାରିବୁନି କିଛି ନାହିଁ ତ ମୋର ସେହେତୁ ସକ୍ଷମ ନାହିଁ ଯେ ମୁଁ ତାଙ୍କୁ ମାଗିକି ବି ଏତେ ସବୁ ବାହା କରିପାରିବିନି କିନ୍ତୁ ସିଏ କହିଲେ ହଁ ଆମକୁ ଚଳିବ ସେମିତି କିଛି ନାହିଁ ତ ଆମେ ରାଜି ଅଛୁ ଆମକୁ ଟଙ୍କାଟା ପଇସା ଦରକାର ନାହିଁ ଆମେ ସେମିତି ଝିଅକୁ ବାହା କରେଇଦେବୁ କିନ୍ତୁ ମୋ ମାମା କହିଲେ ଯେହେତୁ ମୋର ବଡ଼ ଝିଅ ଅଛନ୍ତି ତ ମୁଁ କେମିତି ମୋ ସାନ ଝିଅକୁ ବାହା କରେଇବି ନାହିଁ ମୁଁ ବାହାଘର ପୂର୍ବରୁ ଜାଣିନଥିଲି କି ସମସ୍ତେ ଘର ଫ୍ୟାମିଲି ଦେଖା ହେଇଥିଲେ କିନ୍ତୁ ମୁଁ ସେ ପୁଅଙ୍କୁ ଜମା ବି ଦେଖି ନଥିଲି ଶୁଣନ୍ତୁ ସେ କଥା ମୋ ମାମା ତାଙ୍କୁ କହିଲେ ମୋ ବଡ ଝିଅ ଯେହେତୁ ଅଛନ୍ତି ମୁଁ ମୋ ସାନ ଝିଅକୁ ସେଠି ବାହା କରେଇ ପାରିବିନି ଯୋଉଠି ରାତିରେ ନ୍ୟୁଡ କଲ୍ କରି ଚର୍ଚ୍ଚାରେ ଥିବା ନନ୍ଦିନୀର ବିରୋଧରେ ଲାଗିଛି ସଙ୍ଗୀନ ଦଫା 420 ଶାଶୁଘର ଲୋକେ ପ୍ରଥମେ ଥାନା ଓ ଡିସିପି ଅଫିସ ଯିବା ପରେ ପୋଲିସ ଏବେ ଆକ୍ସନ ମୁଡ୍କୁ ଆସିଛି 420 ଦଫା ସହ ଲିଙ୍ଗରାଜ ଥାନାରେ ଏବଂ ଭରତପୁର ଥାନାରେ ଭିନ୍ନ ଭିନ୍ନ ମାମଲା ରହିଛି ବିବାହ ନାଁରେ ଚିଟିଂ ଅପରାଧିକ ଷଡ଼ଯନ୍ତ୍ର ଏବଂ ସ୍ତ୍ରୀ ହେବାର ବିଶ୍ୱାସ ଜନ୍ମାଇକି ସ୍ୱାମୀକୁ ଧୋକା ଦେବା ଭଳି ସଙ୍ଗୀନ ଦଫା ଲାଗିଛି ଏମିତିକି ଲିଙ୍ଗରାଜ ଥାନାରେ ସ୍ୱାମୀକୁ ମାରପିଟ ଏବଂ ଗାଳି ଗୁଲଜ କରିବା ଭଳି ଅଭିଯୋଗ ନ୍ୟୁଡ ସୁନ୍ଦରୀ ନନ୍ଦିନୀ ନାଁରେ ଲାଗିଛି କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ ବରଂ 34 ଆଇପିସିରେ ମାମଲା ବି ଦାୟର ହୋଇଛି 2 ଥାନାରେ ପୋଲିସ ଏହିପରି ସଙ୍ଗୀନ ମାମଲା ସବୁ ଲଗାଇଛି ହେଲେ ସବୁଠୁ ବଡ଼ କଥା ହେଲା ଏତେ ଅଭିଯୋଗ ନନ୍ଦିନୀ ନାଁରେ ଲାଗିଥିବା ବେଳେ ନ୍ୟୁଡ ବାଲିର ଦେଖା ନାହିଁ କାହିଁକି ଏବେ ପ୍ରଶ୍ନ ଉଠୁଛି କୁଆଡ଼େ ଗଲା ନ୍ୟୁଡ ସୁନ୍ଦରୀ ନନ୍ଦିନୀ କାହିଁକି ଆସୁନି ସାମ୍ନାକୁ ମାମୁଁ ଘରକୁ ଆସିବାକୁ ଡର ଲାଗୁଛି କି ଯଦି ସ୍ୱାମୀ ପାଖରେ ରହିବାର ନଥିଲା ତାହେଲେ ବାହା ହେଉଥିଲା କାହିଁକି ମନ୍ଦିର ଆଗରେ ସ୍ୱାମୀକୁ ଲୋକ ଲଗାଇ ପିଟୁଥିଲା କାହିଁକି କଣ ଥିଲା ଚୌଠି ରାତିର ସତ ଭିଣେଇ ନା ପ୍ରେମିକ କାହାକୁ କରୁଥିଲା ଭିଡିଓ କଲ୍ ଆଇନକୁ ହାତକୁ ନେଇ ନିଜ ଆଡ଼କୁ ବିପଦ ଡାକୁନି ତ ନନ୍ଦିନୀ ଏମିତି ଅନେକ ପ୍ରଶ୍ନ ଭିତରେ ଏବେ ନନ୍ଦିନୀକୁ ନେଇ ବଢୁଛି ଗୋଳମାଳ କୁହାଯାଉଛି ବାସି ଭାତ ଓ ଆଚାର ଖାଇକି ନନ୍ଦିନୀର କୁଆଡ଼େ
सुंदरता कमी जाउथला ना ओला स्वामी को पाखरे पाई जौवन नष्ट हो जीव भाभी छानिया रे घरु जीवा पाई राता राती प्लान करथिला नंदिनी जदि बाहा हेबा को इच्छा नथिला ताहाले संखा सिंदूर पिंधुथला काईकि प्रेम करी भिणई सह रास लीला करी खुशी रे तो रही थांतु गोटिए परिवार को समाज आगरे बेजित करिबा आउ एमिति परिवारटा को भांगीबा कौन दरकार थिला नुआ नुआ बाहाघर होइतिला बलराम भाबिथिले सुंदर स्त्री को पाइछि मो जीवन धन्य होइगला हेले आखि पिछुला के मिलै गला सबु किछि नंदिन चौठी राति रे देह भलो नाइ कहि बलराम को ठारु अलगा सौथिला एमिति कि नंदिन रोकठोक चौथी राति रे सेक्स करिवेनी बोली मना मध्य करि देला आ भिणी सह जाई ऑनलाइन रे रोमांस करूथला एमिति कि एमिति भूल आ हबनी कहि स्वामी को मंदिर नै निर्धूम छेचिबार प्लान मध्य करथिला से जहां भी हेउ तू जदी एमिति भिणी सह राति बितैबार थिला बाहाघर नाटक करूथुलु कोन पाई भलो दशा अछि जदी पुलिस पाखरे आसी दोष सबु मानिचा नहले बर्बाद हेइ जिवो ब्यूरो रिपोर्ट एवा नोडिया। Square, Anugul. Contact 9437976060.